ନମସ୍କାର। ହେବାକୁ ଥିବା ଚନ୍ଦ୍ରଗ୍ରହଣଟି ବହୁତ ବଡ଼ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, କାହିଁକି ନା ଏହା ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଛି। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବେ, ଛୋଟ ପିଲାଙ୍କୁ କ୍ଷୀର ଦେଇପାରିବେ କି ନାହିଁ, ପାଣି ପିଇ ପାରିବେ କି ନାହିଁ, ଠାକୁରଙ୍କୁ କେମିତି ସେବା କରିବେ, ଆଉ ଆକାଶରେ କେଉଁ କେଉଁ ଗ୍ରହ ଦେଖାଯିବେ, ଯାହାଦ୍ୱାରା କେଉଁ କେଉଁ ରାଶି ଉପରେ ଏହାର ଅଧିକ ପ୍ରଭାବ ମଧ୍ୟ ରହିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଅନୁରୋଧ ରହୁଛି। ଆଜିର ଚନ୍ଦ୍ରଗ୍ରହଣଟି ପ୍ରାୟ 82 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ମହାକାଶରେ। ତେଣୁ ଏହି ସମୟରେ ଅନ୍ଧାରର କିଟମିଟ ଦୃଶ୍ୟ ମଧ୍ୟ ଆପଣ ଅନୁଭୂତି କରିପାରିବେ। ସେହି ସମୟରେ ଶନି ଗ୍ରହ ମଧ୍ୟ ପୂର୍ଣ୍ଣ ଦୃଶ୍ୟମାନ ହେବେ। ଏହି ବିରଳ ଜ୍ୟୋତିର୍ବିଜ୍ଞାନୀ ଘଟଣା ବୈଜ୍ଞାନିକ, ଜ୍ୟୋତିଷ ଏବଂ ଧାର୍ମିକ ବିଶ୍ୱାସର ସମସ୍ତ ଦୃଷ୍ଟିକୋଣ ବହୁତ ସ୍ୱତନ୍ତ୍ର ଅଟେ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଲାଲ କିମ୍ବା କମଳା ରଙ୍ଗରେ ଦେଖାଯିବେ। ଏହି ଚନ୍ଦ୍ର ନିକଟରେ ହଳଦିଆ ବିନ୍ଦୁ ପରି ଝଲସୁଥିବା ଶନିଙ୍କୁ ଆପଣମାନେ ଖାଲି ଆଖିରେ ଦେଖିପାରିବେ। ଟେଲିସ୍କୋପ ମାଧ୍ୟମରେ ଦେଖିଲେ ଏହାର ବଳୟ ସୃଷ୍ଟି ହେବ ଏବଂ ସେହି ସମୟରେ ଏହାକୁ ହାଲୁକା ନୀଳ ସବୁଜ ବିନ୍ଦୁ ପରି ନେପଚୁନ ମଧ୍ୟ ଦୃଶ୍ୟମାନ ହେଇପାରେ। ତେଣୁ ଏହିପରି ଭାବରେ ଆପଣମାନେ ଗ୍ରହମାନଙ୍କୁ ଦେଖିପାରିବେ ଖାଲି ଆଖିରେ ମଧ୍ୟ, କିନ୍ତୁ ନେପଚୁନକୁ ଦେଖିବା ଟିକେ କଷ୍ଟକର ହେବ, କାହିଁକି ନା ଏହା ବହୁତ ଦୂରରେ ରହିଥାଏ। ବୈଦିକ ଜ୍ୟୋତିଷ ଅନୁସାରେ ରାହୁ କେତୁର ଛାୟା ଯୋଗୁଁ ଚନ୍ଦ୍ରଗ୍ରହଣ ହୁଏ। ଏହି ସମୟ ମାନସିକ ଅସ୍ଥିରତା, ଦ୍ୱନ୍ଦ୍ୱ ଏବଂ ନିଷ୍ପତ୍ତି ନେବାର କ୍ଷମତାର ଅଭାବକୁ ସୂଚିତ କରେ। ଶନିଙ୍କ ସାନ୍ନିଧ୍ୟ ଏହି ଘଟଣାକୁ ଅଧିକ ତୀବ୍ର କରିଥାଏ। ଏହା କର୍ମ ଏବଂ ଧୈର୍ଯ୍ୟର ପରୀକ୍ଷାର ସମୟ। ନେପଚୁନର ଉପସ୍ଥିତି ଆଧ୍ୟାତ୍ମିକତା ଏବଂ ସ୍ୱପ୍ନ ଦୋଷ ମଧ୍ୟ ରହିଥାଏ। ଏହି ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା 12ଟି ରାଶି ମଧ୍ୟ ପ୍ରଭାବିତ ହେବେ। ଏଣୁ ଏଥିରେ ମୀନ, କନ୍ୟା, ମିଥୁନ, ଧନୁ ରାଶି, ଏହି 4ଟି ରାଶି ଅଧିକ ମାତ୍ରାରେ ରହିଥିବା ବେଳେ ଏହି 4ଟି ରାଶି ଉପରେ ପ୍ରଭାବ ରହିବା ସହିତ କୁମ୍ଭ ରାଶି ଉପରେ ଅଧିକ ପ୍ରଭାବ ରହିବ। କୁମ୍ଭ ରାଶି ସାବଧାନ ସହିତ ରହିବା ଦରକାର। ଆପଣମାନେ ଏହି ସମୟରେ କ'ଣ କରିବା ଉଚିତ? ପ୍ରଥମେ ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନେ ଜାଣିଛନ୍ତି ହନୁମାନଙ୍କୁ ନବଗ୍ରହ ହେଉଛି, ନବଗ୍ରହ ଦୋଷ ଲାଗିନଥାଏ। ତେଣୁ ଆପଣମାନେ ହନୁମାନ ଚାଳିଶା ପାଠ ଏହି ସମୟରେ କରନ୍ତୁ। ଏହାପରେ ବାହାରେ ଦୀପ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ନକାରାତ୍ମକ ଶକ୍ତିର କୌଣସି ପ୍ରକାର ପ୍ରବେଶ ହୋଇପାରିବନି ଆପଣଙ୍କ ଘରକୁ। ମାନେ ବାହାରେ ତୁମେମାନେ ଦୀପ ଲଗେଇ ସାରିଲା ପରେ ନାମ ଜପ କରିପାରିବେ। ନାମ ଜପରେ ହେଉଛି ରାଧା ରାଧା କିମ୍ବା ରାମ ରାମ କିମ୍ବା ମହାମନ୍ତ୍ର ଆପଣମାନେ ଜପ କରିପାରିବେ। ଏହାପରେ ସୁନ୍ଦରକାଣ୍ଡ ମଧ୍ୟ ଶୁଣିଲେ ଭଲ ହେବ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ଥିବା ଲୋକମାନଙ୍କୁ ଶୋଇବାକୁ ଦିଅନ୍ତୁନି, ସେ ମଣିଷ ହୁଅନ୍ତୁ କିମ୍ବା ପଶୁପକ୍ଷୀ ଗୋରୁ ହୁଅନ୍ତୁ ନା କାହିଁକି। ତାପରେ ଛୋଟ ପିଲାଙ୍କୁ ଆପଣମାନେ କ୍ଷୀର ଦେଇପାରିବେ, କାହିଁକି ନା ମା ସବୁବେଳେ ପିଲାମାନଙ୍କ ପ୍ରତି ପବିତ୍ର ହୋଇଥାଏ। ତେଣୁ ଆପଣମାନେ କ୍ଷୀର ନିଶ୍ଚିତ ଭାବରେ ଦେଇପାରିବେ। ସମୟରେ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ କି ପାଣି ପିଇବା ଉଚିତ ନୁହେଁ। ଯଦି ଆପଣମାନେ ପାଣି ପିଅନ୍ତି, ତେବେ ସେଥିରେ ତୁଳସୀ ପତ୍ର ପକାଇ ମଧ୍ୟ ପାଣି ପିଇ ପାରିବେ। ମାନେ ଏହି 82 ମିନିଟ୍ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ। ଏହି ସମୟରେ ନକାରାତ୍ମକ ଶକ୍ତିର ଉର୍ଜା ଅଧିକ ଥାଏ, ତେଣୁ ଆପଣ ବାହାରକୁ ବାହାରିବେ ନାହିଁ ଏବଂ ଏହି ସମୟରେ ଅଧିକ ତନ୍ତ୍ର ମଧ୍ୟ ହୋଇଥାଏ। ସେମାନଙ୍କ ଦ୍ୱାରା ଯେତେ ସମ୍ଭବ ଏହି ସମୟରେ ଇଣ୍ଟରନେଟ୍ ବା ମୋବାଇଲ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଏହା ବି ତ ଆକାଶରେ ହେଉଛି, ସ୍ୟାଟେଲାଇଟ୍ ଦ୍ୱାରା ଆପଣମାନଙ୍କର ହେଉଛି ନା, ସେଥିପାଇଁ ଇଣ୍ଟରନେଟ୍ ବ୍ୟବହାର ମଧ୍ୟ କମ୍ କଲେ ଭଲ ହେବ। କରନ୍ତୁ, ଧନ୍ୟବାଦ।